ନମସ୍କାର ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପରିଚିତ ହାତ ତିଆରି କଳାକାର ହାତୀ। ବିଗତ 14 ତାରିଖରେ ଯେଉଁ ଘଟଣା ଘଟିଥିଲା ଆପଣମାନେ ଦେଖିଥିବେ। ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି ସେ ଘଟଣାରେ ଉପସ୍ଥିତ ଥିବା ଯେଉଁ ଭାଇମାନେ ଆମ ଗାଡ଼ି ଅଟକେଇକି ମୋ ସାଙ୍ଗେ ଯୁକ୍ତିତର୍କ କରୁଥିଲେ। ସେମାନଙ୍କ ଯୋଗୁଁ ମୋ ଜୀବନ ବଞ୍ଚିଗଲା। ହୁଏତ ସେମାନେ ଚାହିଁ ଯଦି ସେମାନେ ମୋ ସାଙ୍ଗେ କଥାବାର୍ତ୍ତା ସେ ସମୟରେ ନ କରିଥାନ୍ତେ, ଆମକୁ ନ ଅଟକେଇଥାନ୍ତେ, ଗାଡ଼ି ମୋର ବହୁତ ପ୍ରୋବ୍ଲେମ୍ ହୋଇଥାନ୍ତା, ଆକ୍ସିଡେଣ୍ଟ ଦୁଇଟି ହୋଇଥାନ୍ତା। ଆଉ ଗୋଟେ କଥା କହିବାକୁ ଚାହିଁ, ସର୍ବପ୍ରଥମେ ଭୁଲ ମୋର ଦୋଷ ମୁଁ କରିଛି। ଯେଉଁ କୁଜଙ୍ଗ କ୍ୟାମ୍ପ ଆମର ଯେଉଁ ଜାଗାରେ ଯାତ୍ରା ହେଉଥିଲା ମଙ୍ଗରାଜପୁର, ସେ ଯାତ୍ରା କମିଟିର ପ୍ରଥମ ନାଟକ ମୋର ରାତିରେ ମୋର ଚରିତ୍ର ପଡ଼େ। ତ ମୋତେ ହିଁ ଇଣ୍ଡିକେଟ୍ କରିକି ଦୁଇ ଜଣ ଛୁଆ ମୋ ସାଙ୍ଗ ଆସିଲେ ମିଶିଲେ। ମୋର ଯେତେବେଳେ ଫାର୍ଷ୍ଟ ସିନ୍ ମୁଁ କରିକି ଆସିଲି, ମୋତେ ସେଇଦିନ ସେମାନେ ଅଫର୍ ଦେଇଥିଲେ ଯେ ଆସ ଆମ ସାଙ୍ଗରେ ଲିକର୍ ନିଅ ବୋଲି। ମୁଁ ତାଙ୍କୁ ମନା କରିଥିଲି। ଦ୍ୱିତୀୟ ଦିନ ଆସିଲେ, ସେଲ୍ଫି ନେଲେ, କଥା ହେଲେ, ଭଲ କଥା ହେଲେ। ତୃତୀୟ ଦିନ ପୁଣି ମୋତେ ଅଫର୍ ଦେଲେ, ଆଲକୋହଲ ଅଫର୍ ଦେଲେ। ମୁଁ ତାଙ୍କୁ ମନା କଲି। ମୁଁ ଅଳ୍ପ ବହୁତ ଆଲକୋହଲ ଆଗରୁ ନେଉଥିଲି, ଏବେ କୌଣସି ପ୍ରକାର ନେଉ ନାହିଁ, ଯେହେତୁ ସିରିଏଲ୍ କଲାପରେ ମୋ ଦେହ ଖରାପ ହୋଇଥିଲା। ତ ଯାତ୍ରାର ଲାଷ୍ଟ ସିନ୍ ବେଳକୁ ସେ ମୋ ସାଙ୍ଗେ ଅତି ଘନିଷ୍ଠ ଭାବରେ ମିଶି ଗୋଟେ ସ୍ପ୍ରାଇଟ୍ ବୋତଲରେ 90 ml ହେବ ଆଲକୋହଲ, ଯାହାକି ସାଧାରଣତଃ ଆମ ସ୍ୱାସ୍ଥ୍ୟ ଅନୁଯାୟୀ ଯଦି ଆମେ ଜଣେ ମଦ ପିଇବ ଜଣକୁ ଆମେ ବାକି ପାଖାପାଖି 300 ml ପିଇ ଦେଇପାରିବା। ତ ଗୋଟେ 90 ml ଏତିକି ବିଶ୍ୱାସ କରନ୍ତୁ। ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ସେଥିରେ କ୍ୟାମ୍ପସ୍ କିମ୍ବା ଆଲଫ୍ରାକ୍ସ ଯେଉଁଟାକି 20 mg ପ୍ଲସ୍ ମିଶିଥିଲା। ଯାତ୍ରାର 4 ଦିନ ପର୍ଯ୍ୟନ୍ତ ସେ ଚେଷ୍ଟା କରିଛନ୍ତି ମୋତେ ବ୍ଲେମ୍ କରିବା ପାଇଁ, ଯାତ୍ରା ଅନୁଷ୍ଠାନକୁ ଖରାପ କରିବା ପାଇଁ। ମୁଁ ନିବୃତ ରହିଥିଲି, ତାଙ୍କ କଥା ରଖି ସେଦିନ ମୁଁ ତାଙ୍କଠୁ ପିଇଥିଲି ଏତିକି ହେବ ଏତିକି ଆଲକୋହଲ ସ୍ପ୍ରାଇଟ୍ ବୋତଲରେ। ତ 100 ମିଟର ମୁଁ ଯାଇଥିଲି, ମୋ ମୁଣ୍ଡ ଚକର ଖାଇଲା। ମୁଁ ଲାଷ୍ଟ ସିନ୍ ବହୁତ କଷ୍ଟରେ କଲି ଏବଂ ଲାଷ୍ଟ ସିନ୍ କରିବା ପରେ ଯେତେବେଳେ ମୁଁ ସେଇ ଛକରୁ ଯାଇଛି, ସୁନ୍ଦର କମିଟି ଯେଉଁ ଲୋକମାନେ ସେଦିନ ଅଟକେଇ ଦେଲେ ସେମାନେ ମୋ ଜୀବନ ବଞ୍ଚେଇଦେଲେ। ତ